ଜଙ୍ଗଲରେ ଥିବା ସମସ୍ତ ଚଢେଇ ମାନଙ୍କ ଠାରୁ ବହୁତ ଗରିବ ଥିଲା ଓ ଜାତିରେ ମଧ୍ୟ ଛୋଟ ଥିଲା। ଏହି କାରଣରୁ ଜଙ୍ଗଲରେ ଯେକୌଣସି ପୂଜା ହଉଥିଲା ସେଥିରେ ସେମାନଙ୍କୁ ସାମିଲ କରାଯାଉନଥିଲା। କାଳୁକାଉ ମାଟିର କାରିଗର ଥିଲା। ସେ ମାଟିରେ ବିଭିନ୍ନ ପ୍ରକାରର ଜିନିଷ ଓ ମାଟିର ମୂର୍ତ୍ତି ତିଆରି କରି ବିକ୍ରି କରୁଥିଲା। ଆଉ ସେଇ ଜିନିଷ ବିକ୍ରି କରି ଆସୁଥିବା ଟଙ୍କାରେ ସେମାନେ ଚଳୁଥିଲେ। ଆଗକୁ ଗଣେଶ ପୂଜା ଆସୁଥାଏ। ମୁନ୍ନା ଭାବେ ଯେ ସେ ଏ ବର୍ଷ ଗଣେଶ ପୂଜା କରିବ। ମୁନ୍ନା ତା ବାପା ପାଖକୁ ଯାଏ ଆଉ କହେ, ବାପା ବାପା, ତମେ ତ ମାଟିରେ ବହୁତ ଭଲ ଭଲ ମୂର୍ତ୍ତି ତିଆରି କରୁଛ। ମୁଁ ଭାବୁଛି ଯେ ଏ ବର୍ଷ ମାଟିରେ ଗଣେଶ ଭଗବାନଙ୍କ ମୂର୍ତ୍ତି ତିଆରି କରିବା ଆଉ ତାଙ୍କର ପୂଜା କରିବା। ଆଉ ଏମିତିରେ ତ ଜଙ୍ଗଲର କୌଣସି ଜାଗାରେ ଆମକୁ ପୂଜା କରି ଦଉନାହାନ୍ତି। ସେଥିପାଇଁ ମୁଁ ଭାବୁଛି ଏ ବର୍ଷ ଆମେ ଭଗବାନ ଗଣେଶ ବାବାଙ୍କ ପୂଜା କରିବା। ଆରେ ପୁଅ ମୁନ୍ନା, ତୋର ଏତେ ବୁଦ୍ଧି ଅଛି ମୁଁ କେବେ ଭାବିନଥିଲି। ଯାହା ବି ହଉ, ବହୁତ ଭଲ ବୁଦ୍ଧି ତୋର। ଆମେ ସିନା କୋଉଠିକି ପୂଜା କରିବାକୁ ଯାଇପାରିବା ନାହିଁ, କିନ୍ତୁ ଆମେ ଘରେ ମୂର୍ତ୍ତି ତିଆରି କରି ପୂଜା କରିବା। ଏହାପରେ କାଳୁକାଉ ମାଟିରେ ଗୋଟେ ଭଲ ଗଣେଶଙ୍କ ମୂର୍ତ୍ତି ତିଆରି କରେ। ହେଲେ ବାପା, ଗଣେଶଙ୍କ ମୂର୍ତ୍ତି ତ ଆମେ ତିଆରି କରିଦେଲେ, କିନ୍ତୁ ଆମେ ଗଣେଶ ଭଗବାନଙ୍କ ମଣ୍ଡପ କେମିତି ସଜେଇବା? ଆମ ପାଖରେ ତ କିଛି ମଧ୍ୟ ନାହିଁ। ଆମକୁ ମଣ୍ଡପ ତିଆରି କରିବା ପାଇଁ ଟେଣ୍ଟ କପଡା ଆଣିବାକୁ ପଡିବ। ଏ ଜଙ୍ଗଲରେ ତ ଗୋଟିଏ ଜାଗାରେ ଟେଣ୍ଟ କପଡା ମିଳିଥାଏ, ସେ ପୁଣି ଚିଲ ଅଙ୍କଲଙ୍କ ପାଖରେ। ବାପା, ଚାଲ ଆମେ ଚିଲ ଅଙ୍କଲଙ୍କ ପାଖକୁ ଯାଇ ଟେଣ୍ଟ କପଡା ଭଡାରେ ଆଣିବା। ଆରେ ପୁଅ ମୁନ୍ନା, ତୁ ଦେଖୁଛୁ ତ ସେମାନେ ଆମକୁ କେମିତି ଘୃଣା କରୁଛନ୍ତି। ସେମାନେ କଣ ଆମକୁ ଟେଣ୍ଟ କପଡା ଦେବେ? କୋଉ ମୁହଁରେ ଆମେ ତାଙ୍କ ଘରକୁ ଯିବା କହିଲୁ? ନାଇଁ ବାପା, ଏମିତି ହବନି। ଚାଲ ଏଇ ଗୋଟେ ଥର ଆମେ ସେଠାକୁ ଯିବା। ଯଦି ସେମାନେ ଆମକୁ ଦେଇ ଦିଅନ୍ତି ତାହେଲେ ବହୁତ ଭଲ ହବ, ନଦେଲେ ଆମେ ଆଉ କୋଉ ବ୍ୟବସ୍ଥା କରିବା। ହଉ ପୁଅ, ଚାଲ ଯିବା ଟେଣ୍ଟ କପଡା ମାଗିବା ପାଇଁ। ଏମିତି କହି କାଳୁକାଉ ଓ ମୁନ୍ନା ଚିଲ ପାଖକୁ ଟେଣ୍ଟ କପଡା ମାଗିବା ପାଇଁ ଯାଆନ୍ତି। ଜଙ୍ଗଲରେ ଚିଲ ପାଖରେ ଗୋଟେ ବଡ ଟେଣ୍ଟ ହାଉସ ଥାଏ। ଚିଲ ଭାଇ, ଆମେ କଣ କହୁଥିଲୁ କି? ଆମେ ଏ ବର୍ଷ ଗଣେଶ ପୂଜା ପାଳନ କରିବୁ। ଆମେ ଗୋଟେ ମାଟିର ମୂର୍ତ୍ତି ତିଆରି କରିଛୁ। ତମେ ଯଦି ଆମକୁ କିଛି ଟେଣ୍ଟ କପଡା ଦିଅନ୍ତ ଭଲ ହୁଅନ୍ତା। ଟେଣ୍ଟ କପଡା ଦେଲେ ଆମେ ମଣ୍ଡପ କରିବୁ। ଆଉ ହଁ, ଟେଣ୍ଟ କପଡାର ଭଡା ମଧ୍ୟ ଦବୁ। ତମେ ଛୋଟ ଜାତିର ଚଢେଇ, ତମ ମାନଙ୍କର ଏତେ ସାହସ? ତମେ ମୋ ଘରେ ପାଦ ପକେଇଦେଲ, ଆଉ ତମେ ମୋ ଟେଣ୍ଟ କପଡା ନେଲେ ତା ଭଡା ଟଙ୍କା ଦେଇପାରିବ? ମୋ ଟେଣ୍ଟ କପଡା ଭଡା 1,00,000 2,00,000 ଟଙ୍କା। ସେତିକି ଟଙ୍କା ତମ ପାଖରେ ଅଛି ତ? ଯଦି ଅଛି ତାହେଲେ ମୋ ସହ କଥା ହୁଅ, ନହେଲେ ଏଠୁ ଚାଲିଯାଅ। ଚିଲ ଭାଇ, ଆପଣ ଯେତିକି ଟଙ୍କା କହୁଛନ୍ତି ସେତିକି ଟଙ୍କା ତ ଆମ ପାଖରେ ନାହିଁ। ଆମେ ଏତେ ବଡ ପୂଜା କରିବା ପାଇଁ ଚାହୁଁନୁ। ଆମେ ଗୋଟେ ଛୋଟିଆ ଜାଗାରେ ମୂର୍ତ୍ତି ରଖି ପୂଜା କରିବୁ। ଆମକୁ ଏତେ ଟଙ୍କା କୁହନ୍ତୁ ନାହିଁ। ଆରେ, ତମେ କଣ ମତେ ଛୋଟ ଟେଣ୍ଟ ବାଲା ଭାବୁଛ? ମୁଁ ଅଳ୍ପ ଟଙ୍କାରେ ଟେଣ୍ଟ କପଡା ଦେବିନି। ତମେ ଏଠାରୁ ଚାଲିଯାଅ, ମୋ ଟାଇମ ୱେଷ୍ଟ କରନି। ଚିଲର ଏମିତି କଥା ଶୁଣି ସେମାନେ ସେଠାରୁ ମନ ଦୁଃଖରେ ଚାଲି ଯାଆନ୍ତି। ଘରକୁ ଆସିଲା ପରେ ମୁନ୍ନା ବହୁତ ମନ ଦୁଃଖ କରେ। ମୁନ୍ନାର ଶୁଖିଲା ମୁହଁ ଦେଖି କାଳୁକାଉ କହିଲା, ଆରେ ପୁଅ, ତୁ ମନ ଦୁଃଖ କରିନି। ଭଗବାନ ତ କହିନାହାନ୍ତି ଯେ ତାଙ୍କୁ ଭଲ କପଡା ଆଉ ମଣ୍ଡପରେ ପୂଜା କରିବା ପାଇଁ। ଭଗବାନ ତାଙ୍କ ପାଖକୁ ଆସିବେ ଯାହାଙ୍କ ମନରେ ଭକ୍ତି ଥିବ। ଅନ୍ୟମାନଙ୍କ ପରି ଦେଖେଇ ହେଇ ପୂଜା କଲେ ଭଗବାନ କେବେ ଆସିବେ ନାହିଁ। ଆମ ପାଖରେ କପଡା ନଥିଲେ କଣ ହେଲା? ଆମ ବାଡିରେ ବହୁତ କଦଳୀ ଗଛ ଅଛି। ସେହି କଦଳୀ ପତ୍ରରେ ଗୋଟେ ମଣ୍ଡପ ତିଆରି କରିବା ଆଉ ସେଠାରେ ହିଁ ପୂଜା କରିବା। ତମେ ସତ କହୁଛ ବାପା? ଆମେ ଏମିତି ପୂଜା କଲେ ଭଗବାନ ଆମ ପାଖକୁ ସତରେ ଆସିବେ? ଆରେ ପୁଅ, ମନରେ ଭକ୍ତି ଥିଲେ ଭଗବାନ ସତରେ ଆସିବେ ଆଉ ତତେ ଲଡୁ ବି ଖୁଆଇବେ। ଏମିତି କଥା ହୋଇ ଦୁହେଁ କାମରେ ଲାଗି ପଡନ୍ତି। ତାଙ୍କ ବାଡିରେ ଲାଗିଥିବା କଦଳୀ ପତ୍ରକୁ କାଟି ସେଠି ଗୋଟେ ଭଲ ମଣ୍ଡପ ତିଆରି କରନ୍ତି।
ସେମାନଙ୍କ କଦଳୀ ପତ୍ରର ମଣ୍ଡପକୁ ଦେଖି ଜଙ୍ଗଲର ଚଢେଇ ମାନେ ଆଶ୍ଚର୍ଯ୍ୟ ହୋଇପଡନ୍ତି। ଆରେ କାଳୁ କାଉ, ତୁ ତ ଏ କଦଳୀ ପତ୍ରରେ ଭଲ ମଣ୍ଡପ ତିଆରି କରିଛୁ, ଆଉ ମୂର୍ତ୍ତି ମଧ୍ୟ ଭଲ ତିଆରି କରିଛୁ। ତୁ ଆଉ ସମସ୍ତଙ୍କ ପାଇଁ ଏମିତି ଗୋଟେ ମଣ୍ଡପ ଆଉ ମୂର୍ତ୍ତି ତିଆରି କରିଦେ। ହଉ ଠିକ ଅଛି, ମୁଁ ତୁମମାନଙ୍କ ପାଇଁ ଏମିତି ଗୋଟେ ଟେଣ୍ଟ ହାଉସ ତିଆରି କରିଦେବି। ଏହାପରେ କାଳୁ ଜଙ୍ଗଲରେ କଦଳୀ ପତ୍ରରେ ଟେଣ୍ଟ ହାଉସ ତିଆରି କଲା, ଆଉ ସମସ୍ତେ ଖୁସି ହେଇ ତାକୁ ବହୁତ ଟଙ୍କା ଦେଲେ। ଆରେ କାଳୁ ତ ମୋ ବେପାର ବୁଡେଇ ଦେଲା। ଛାଡିବିନି ସେ ଛୋଟ ଜାତିର ଚଢେଇକୁ। ତାକୁ ମୁଁ ଜମା ଛାଡିବିନି। ସେ ଜାଣିନି ସେ କାହା ସହ ଶତ୍ରୁତା କରିଛି। ଆଜି ରାତିରେ ଯିବି ଆଉ ତା କଦଳୀ ପତ୍ର ଟେଣ୍ଟ ହାଉସ କୁ ଭାଙ୍ଗିଦେବି। ହା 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 ହା। ପୁଅ ଦେଖିଲୁ, ଆମେ ଟେଣ୍ଟ ହାଉସ କରିକି କେତେ ପଇସା ରୋଜଗାର କଲେ। ଏବେ ଆମର ଦୁଃଖର ଦିନ ଗଲା। ହଁ ବାପା, ଆମ ଦୁଃଖର ଦିନ ଗଲା। ସବୁ ସେଇ ଗଣେଶ ଭଗବାନଙ୍କ ଇଚ୍ଛା। ଆମେ ତାଙ୍କ ପୂଜା ଆରମ୍ଭ କଲେ ବୋଲି ସେ ଆମ ଦୁଃଖ ଦୂର କଲେ। ହଉ ପୁଅ, ଏବେ ଶୋଇବା ଚାଲ, ରାତି ହେବାକୁ ଆସିଲାଣି। ଏମିତି ସେଦିନ ରାତି ହେଲା, ଆଉ ଚିଲ ଗୋଟେ ହାମର ନେଇ କାଳୁର ଟେଣ୍ଟ ହାଉସ ଭାଙ୍ଗିବାକୁ ଗଲା। ଟିକେ ପରେ ସେଠି ପହଞ୍ଚି ଟେଣ୍ଟ ହାଉସ ଭାଙ୍ଗିବାକୁ ଲାଗିଲା। ପ୍ରଭୁ ପ୍ରଭୁ, ସେ ଦୁଷ୍ଟ ଆପଣଙ୍କ ଭକ୍ତର ଟେଣ୍ଟ ହାଉସ ଭାଙ୍ଗୁଛି। ଆପଣ କିଛି କରନ୍ତୁ ପ୍ରଭୁ, ଆପଣ କିଛି କରନ୍ତୁ। ତୁମେ ବ୍ୟସ୍ତ ହୁଅନି ମୂଷିକ, ମୁଁ ଏବେ ଏ ଦୁଷ୍ଟକୁ ପାନେ ଦଉଛି। ଏମିତି କହି ଗଣେଶ ଭଗବାନ ଚିଲ ଉପରକୁ ଶକ୍ତିପାତ କଲେ। ମୋ ଦେହ, ମୋ ପାଟି, ମୁଁ କଣ ଆଉ କଥା କହିପାରୁନି। ବାପରେ, ଲାଗୁଛି ଏଠି ବୋଧେ କୋଉ ଭୂତ ଅଛି। ଯାଉଛି ଏଠୁ ପଳେଇବି। ପ୍ରଭୁ, ଆପଣ ତ ତାକୁ ନ ମାରି ଭଲ ବୁଦ୍ଧିରେ ଶିଖେଇଲେ। ବା ପ୍ରଭୁ ବା। ପରଦିନ ମୁନା ବ୍ରାହ୍ମଣଙ୍କୁ ଡାକି ଗଣେଶଙ୍କ ପୂଜା କଲା।